କିଛି ନହେଲେ ବି ସୁବୋଧ ଭାଇକୁ ଫୋନ କରି ତ କିଛି ଅନୁରୋଧ କରିପାରିବ। ସେଇ ଥାନାରେ ମୁଁ ଏଫଆଇଆର ଦେବି। ତୁ ବୁଝୁନୁ କାହିଁକି? ତାଦ୍ୱାରା ତୁ ବଦନାମ ହେଇଯିବୁ, ଏ ସମାଜ ତୋତେ ବିଦ୍ରୂପ କରିବ। ମୁଁ ଭାଇ ହେଇକି ଏସବୁ ସହିପାରୁଛି। ମୁଁ କିନ୍ତୁ ସବୁ ସହିଯିବି। ଆରେ ମୋ କମନ ତାହେଲେ ତୁ ବଦନାମ ହେଇଯିବୁ। ମୁଁ କିନ୍ତୁ ସେ ବାପଟାକୁ ଜମା ବି ଛାଡ଼ିବିନି। ସେ ଯେମିତି ମୋ ଜୀବନକୁ ବର୍ବାଦ କରିଦେଇଛି, ମୁଁ ଠିକ ସେମିତି ତା ଜୀବନକୁ ବର୍ବାଦ କରିଦେବି। ଆରେ ତା ଜୀବନ ଅପେକ୍ଷା ତୋ ଜୀବନଟା ଆମ ଘର ପାଇଁ ବହୁତ ମୂଲ୍ୟବାନ। ତାପରେ ଅମଣିଷ ପଶୁ ଭାବେ ସେ ମୋତେ ଧର୍ଷଣ କରିଛି। ମୁଁ ଥାନାରେ କେସ୍ କରିଦେଇ ଚୁପଚାପ ଘରେ ବସିବି। ଶାନ୍ତି ପାଇବି ମୁଁ, ଚନ୍ଦ୍ର ପାଇବିନି ମୁଁ। ମାନସିକ ନୁହେଁ ଲୋକ କଥା ଚିନ୍ତା ଘଟଣାଟା ଯେତେବେଳେ ସେମାନେ ଜାଣିଛନ୍ତି, ସେମାନେ ଆଗେ କଣ ଚିନ୍ତା କରୁଛନ୍ତି ଆମେ ଦେଖିବା। ତାପରେ ଯାଇ ଆମେ ଚିନ୍ତା କରିବା। ମୁଣ୍ଡ ଖରାପ ହେଇଯାଇଛି ତୋର। ତମରି ରାଜ୍ୟ ଘରେ ତମର ମୁଣ୍ଡ ପିଟି କାନ୍ଦୁଛି, ଆଉ ତୁ ତାକୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ସାନ୍ତ୍ୱନା ଦେଉଛୁ। କିଏ ବିଚାର କରିବେ ସେମାନେ? କୋର୍ଟ ଆଇନ କୋର୍ଟ କଚେରୀ ସବୁ କଣ ତାର ଉଠିଗଲେଣି। କି ପାଗଳି ଝିଅଟା ଆତୁକା କହୁଥିଲୁ ଜର୍ଜ ବାବୁଙ୍କ ଫାର୍ମ ହାଉସରେ ସେ ଟୋକାଟା ଚାକର ଅଛି। ଆଉ ଜର୍ଜ ବାବୁ ଜଣେ ବିଚାରପତି, ଆଉ ସିଏ କଣ ଠିକ ବିଚାର ନ କରି ଚୁପଚାପ ବସିଯିବେ? କିନ୍ତୁ ତାଙ୍କ ବିଚାରକୁ ମୁଁ କାହିଁକି ଅପେକ୍ଷା କରିବି? ଅପେକ୍ଷା କଲେ ଆମେ ଅଧିକ ଲାଭବାନ ହବା। ବାବା, ତମ ଝିଅ ଏତେ ଦେଶ ସାରା ତମେ ଲାଭ ଠିକ ଆଶା କରୁଛ। ଥାନାକୁ ଗଲେ କଣଟା ଅଧିକ କରିଦେଇଛୁ? ଚୁପ ହେଇଯା। ଥାନାକୁ ଗଲେ କଣ ଅଧିକ କରିଛୁ? ଏ ପ୍ରମାଣ ମିଳିଗଲେ ତୋର ଛେଲ ହେଇଯିବ। ତୋର କଣ ହବ? ନା ତୋ ଇଜ୍ଜତ ଆଉ ଫେରି ପାଇବୁ? ବାପା, ତମେ ଏକା କରିପାରୁଛ? ମୁଁ ଆଉ ନୂଆ ସମାଧାନ କରିଦେଇଛି। କି ସମାଧାନ? ଆରେ କାହିଁକି ସେମିତି ବାସ୍ ପଡ଼ ମାରୁଛ କହିଲେ? ଯାହା କହିବା କଥା ଶୀଘ୍ର ଶୀଘ୍ର କହୁନ। ଏ କଥା କଣ କି ଆମେ ଜର୍ଜ ବାବୁଙ୍କ ଘରକୁ ଯିବା। ଏ ବିଷୟରେ ତର୍ଜମା କରିବା। ଟଙ୍କା ଆମ ହାତକୁ ଆସିବ, ଏଇଟା ଆମ ଘର ଆରାମରେ ଚଳିବ। ଆଉ ଚିକିତ୍ସା କରିବି, ତୋ ବାହାଘର ଧୁମଧାମରେ କରିବି। ଆଉ ଯୋଉ ପଇସା ବଳିବ ଶୁଣିଲ, ମୁଁ ଆଉ ଘରକୁ ଆସିବିନି, ବାହାରେ ବସିବି। ମଦ ପିଇବା ତମେ ବାପା ନା ଝିଅ ବ୍ୟବସାୟ କରିବା ଗୋଟେ ତମର ମଦ ପିଇବାକୁ ତମର ଯଦି ଏତେ ଇଚ୍ଛା, ତମ ଝିଅକୁ ମୋ ବେଶ୍ୟାଳୟ ବିକି ଦଉନ। ତାଙ୍କର ଏ ଘରର ବେଶ୍ୟାଳୟ ଖୋଲି ଦଉନ। କେମିତି ଚୁପାବି? ଶୁଣିପାରୁଛୁ କଣ କହୁଛନ୍ତି? ତୁ କହିଲୁ ସତରେ କଣ ଇଏ ହଉଛି ତୁମ ବାପା? ଆରେ ମୋ ସତ କଥା ବି ଶୁଣିନୁ। ମୁଁ ବର୍ତ୍ତମାନ ଥାନାକୁ ଯାଉଛି। ଆଉ ଫେରି ଆସି ଦେଖେ ତମେ କେମିତି ମରିଯାଇଛ। ଚାଲିଗଲା ଆଉ ଶ୍ୱଶୁର ଶ୍ୱଶୁରରେ ଶୁଣିପାରୁ ତ? ଏଇଟା ତୁମ ବଡ ପୁଅ ନା? ଏଇଟା ମୁଁ ମଲେ ତୁମ ମୁହଁରେ ନିଆଁ ଦବ, ମତେ ଶୁଦ୍ଧି ହବ। ଏଇଟା ମୁଁ ବଞ୍ଚିଥାନ୍ତ ମାର ଦେଇକି ଚାଲିଗଲା ତୁ କହିଥାନ୍ତୁ। ଏଇଟା ତୁ ତା ବଡ ଭାଇ ହିସାବରେ ଆକଟ କରିଥାନ୍ତୁ। କନମୁଳିକି ଦେଖେଇକିରି ବ୍ରହ୍ମ ଚାପୁଟା ଛଡେଇଥାନ୍ତୁ। ଏଇଟା କାହିଁ କରିପାରିବୁ ନା? କାହିଁକି ନା ମୁଁ ମଧ୍ୟ ଯାଇ ତମ ଭଳିଆ ବାପା ମରିଯିବା ଉଚିତ। ଭଲ ଭଲରେ ଛୁଆ ଝିଅ ମାରି ଦେଇଗଲା, ପୁଅ ବି ମାରି ଦେଇଗଲା। ହେଲେ ବାପ ଠିକ କରୁଛୁ, ଠିକ କରୁଛୁ। ସେଟା କାଛ ପାଣିକି ତେଲ ନାହିଁ, କପିଳାସରେ ଯାଇ ଜାଗର ଜାଳିବାକୁ ମନ କରିନି। ଇରେ ମୁଁ ମରିଗଲେ ତମେ ସୁଧିବ, ଟଙ୍କା କୋଉଠୁ ଆଣିବ?
ନାଇଁ କୋଉଠୁ ଆଣିବ? ଯୋଉ ବ୍ରାହ୍ମଣ ଆସିବ ତମକୁ 25ଟା କରିବାକୁ କ୍ରିୟାକର୍ମ କରିବ। ଆଉ କଣ ଟଙ୍କା ନ ନେଇ ମାଳିଆ ଚାଲିବ? ଅଳ୍ପ ବିନାଶ କାଳେ ବିପରୀତ ବୁଦ୍ଧିରେ। ବର୍ତ୍ତମାନ କଣ୍ଡିସନ କେମିତି ଅଛି? ସେଟା କିଛି ଜଣାପଡ଼ୁନି। ଡକ୍ଟର ତାର ଟ୍ରିଟମେଣ୍ଟ କରୁଛନ୍ତି ଆଉ ଜଣେ ନର୍ସ ପାଖରେ ଅଛି। ଦେଖାଯାଉ ଚେତା ଫେରିଲା ପରେ ଯାହା କିଛି ଜଣାପଡ଼ିବ। କିନ୍ତୁ ଅଭିଯୋଗକାରୀ ଆସି ଥାନାରେ ବସି ଅଭିଯୋଗ କରୁଛନ୍ତି ଆସାମୀ ଆରେଷ୍ଟ ନହେଲା ପର୍ଯ୍ୟନ୍ତ ସେ ସେଠୁ କୁଆଡ଼େ ଯିବେନି ବୋଲି ଜିଦ୍ ଧରି ବସୁଛନ୍ତି। ତମେ କହିଲ ମୁଁ ଏଥିରେ କ'ଣ କରିପାରିବି? କିନ୍ତୁ ଅଙ୍କଲ ଅଫିସିଆଲି ପ୍ରୋସିଡିଂ ଅନୁସାରେ ମୋତେ ତ ମେଡିକାଲ ରିପୋର୍ଟ ନିହାତି ଆବଶ୍ୟକ। ମୋତେ ତ ମୋର ଡ୍ୟୁଟି କରିବାକୁ ପଡ଼ିବ ନା। ହଁ ମୁଁ ସେ କଥା ବୁଝୁଛି ଯେ ତା ଛଡ଼ା ତମ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ତମେ କ'ଣ ମୋତେ ଟିକେ ସାହାଯ୍ୟ କରିପାରିବନି? ନାଇଁ ଅଙ୍କଲ ଆପଣ ସେମିତି କୁହନ୍ତୁ। କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ଏଯାଏଁ ଆପଣଙ୍କୁ ଅପେକ୍ଷା କରିଛି। ତା ନହେଲେ ଆସାମୀ ଏବେ ପୋଲିସ କଷ୍ଟଡି ଭିତରେ ଥାନ୍ତା। ଆରେ ତାକୁ ଯେମିତି ହେଲେ ସକାଳ ପର୍ଯ୍ୟନ୍ତ ରକ୍ଷା କିନ୍ତୁ ହବ। ଆସାମୀର ଚେତା ଫେରି ଆସିଲେ ମୁଁ ନିଜେ ଯାଇ ତମ ପାଖରେ ଆସାମୀକୁ ବନ୍ଧା ପକେଇ ଦିଆଯିବ। ଓକେ ଅଙ୍କଲ ଠିକ୍ ଅଛି। ଆପଣ ବେଶୀ ଲେଟ୍ କରିବେନି। ତା ନହେଲେ ମୁଁ ବାଧ୍ୟ ହେଇ ଆପଣଙ୍କ ଘରେ ପହଞ୍ଚିବି। ସେତେବେଳେ ଆପଣ ମୋତେ ଦୋଷ ଦେବେ। ରହୁଛି ଅଙ୍କଲ ନମସ୍କାର। ନମସ୍କାର। Oh my God! ଏ ରାବଣ ବି ସେମିତି। ମୋ ଦରକାର ସେ ରାମ ହେଇକି ମାରିବା। ବିଚାରରେ ମରିଯାଏ। ଭଗବାନ, ମୁଁ କ'ଣ ହବ କିଛି ବୁଝି ହଉନି। ଦେଖାଯାଉ କାଲି ଅଙ୍କଲ ଘରେ କ'ଣ ଘଟିବାକୁ ଯାଉଛି। ଓହୋ ସକାଳେ ସକାଳେ ମୋତେ ତମେ କାହିଁକି ବିରକ୍ତ କରୁଛ? କାହିଁକି ତମେ ମୋତେ ବିରକ୍ତ କରୁଛ? ତମେ ତମ କାମରେ ଯାଅ। ମୁଁ ଏବେ କାହାରି କଥା ଶୁଣିବା ପାଇଁ ଆଗକୁ ଚାହୁଁନି। ବାବାଣୀ ଏମିତି ମୋତେ ଚାଲିବାକୁ କହୁଛନ୍ତି ବାବାଣୀ। ଏ ଘଟଣା ସହିତ ମୋ ଜୀବନର ସୁଖ ସବୁ ଯୋଡ଼ି ହେଇଯାଇଛି। ଯେତେବେଳେ ମୋର ତମର କିଛି କର୍ତ୍ତବ୍ୟ ଅଛି ତମେ ତମ କର୍ତ୍ତବ୍ୟ କର। ମୁଁ ତମକୁ ମନେ କରୁନି କାରଣ ତମେ ମୋତେ କହୁଛ କାହିଁକି? ବାବାଣୀ ବାବାଣୀ ନ ଶୁଣିଲେ ମୋ ଦୁଃଖ ମୁଁ କାହାକୁ କହିବି ବାବାଣୀ? ମୁଁ ଆପଣଙ୍କୁ ହାତ ଯୋଡୁଛି। ଆପଣ ମୋତେ ଟିକେ ଦୟା କରନ୍ତୁ ବାବାଣୀ। ଦୟା କରିବାକୁ ମୁଁ କିଏ? ଯିଏ ଯେମିତି କର୍ମ କରିଛି ସିଏ ସେମିତି ଫଳ ପାଇବ। କରୁଛ ଯଦି କୋଉ ଠାକୁରଙ୍କ ପାଖରେ ଯାଇ ଗୁହାରି କର। ବିଚାରରେ ଘଟଣାଟା ମିଛ ବୋଲି ପ୍ରମାଣିତ ହେଇଯାଉ। ସବୁ ଏବାଦିନ ପଥର କାଟିଗଲେ ଭରତି। ସବୁ ଏବାଦିନ ପଥର କାଟିଗଲେ। ମାନେ କ'ଣ କାଟିଲାችሁ ସତ? ହେ ଭଗବାନ ଏବେ ଏବେ କ'ଣ ହବ? ସବୁ 5 ବର୍ଷ ଜେଲ୍ ହେଇଯିବ। ତାକୁ ମାରୁଛୁ କାହିଁ? ଆରେ କାଲି ପୁରା ତାକୁ ମାରି ଅଠାବାରା କରିଦେଇଥିଲୁ। ପୁଣି ଆଜି କାହିଁ ମାରୁଛୁ? ମାରିବି ନା ପୂଜା କରିବି? ଯୋଉ କର୍ମ କରିଛି ପୁରା ଇଚ୍ଛା ହଉଛି ମାରି ମାରି ଗାତି ପଛରେ ବାନ୍ଧି ଗୋସାଇକି ନେଇଯିବ। ଲାବଣ୍ୟ କ'ଣ ହଉଛି? କାହିଁକି ନା ବାରବାର ମାରୁଛୁ? ସେ ଯେମିତି କର୍ମ କରିଛି ସେମିତି ଫଳ ପାଇବ। ତୁ ମାରିଲେ କ'ଣ ଅଧିକ? ଏ ମମ୍ମି ତୁ ବୁଝୁନା କାହିଁକି? ଆସାମୀ ତା ଅପରାଧ ସ୍ୱୀକାର କରିସାରିବଣି। ତା
ସର୍ବତ ନିଶାପତ୍ତା ମିଶାଇ ମୁଁ ତାକୁ କିଣିବାକୁ ଦେଇଥିଲି ଆଉ ମୁଁ ମଧ୍ୟ ଦେଇଥିଲି କାହିଁକିନା ଏମିତି ଗୋଟେ କୁକର୍ମ କରିବାକୁ ମୋ ବିବେକ ମୋତେ ବାଧା ଦେଉଥିଲା।
ଏମିତି ଗୋଟେ ବିଚାର ଉପସ୍ଥାପନ କରିଛି ଭାବିବା ତ ପଡୁଛି ଅନେକ କିନ୍ତୁ ସବୁ କିଛି ଭାବି ସାରିଲା ପରେ ସବୁ ଭାବନାର ସୁକାଠିଅ ଗୁଡାକ ଗୋଟିଏ ଗଣ୍ଠିରେ ଯୋଡ଼ି ହେଇଯାଇଛି। ଏବେ ମୁଁ ଠିକ ଭାବରେ ବୁଝିପାରୁଛି ବିଚାରପତିଙ୍କର ମନର ଯନ୍ତ୍ରଣା। ଆଗରୁ କଥାଟା ମୁଁ ବୁଝିପାରୁନଥିଲି, ଏବେ କିନ୍ତୁ ପରିଷ୍କାର ଭାବରେ ସବୁ ବୁଝି ଯାଇଛି। ଆଉ ଏମିତି ଗୋଟେ ନିଷ୍ପତ୍ତିକୁ ମୁଁ ଆଦରି ନେବାକୁ ବହୁତ ଆଗ୍ରହ ଅଛି। ତାମାନେ ତମେ ହଁ ତାକୁ 5 ବର୍ଷ ପାଇଁ ମୋ ଘରେ ଚାକରି କରି ନେବା ପାଇଁ ମୁଁ ରାଜି। କିନ୍ତୁ ଘଟେଶ୍ୱର ଇଏ ଦୁର୍ଘଟ 5 ବର୍ଷ ଭିତରେ ଜୟ ସାହେବ ଯେମିତି ଆମ ଘରକୁ ନେଇଯାଏ ତାକୁ କୌଣସି ଆର୍ଥିକ ପରିସ୍ଥିତି ସାହାଯ୍ୟ କରେ କି ତା ସହିତ କୌଣସି ସମ୍ପର୍କ ରଖିବେ। ତମର ସବୁ ସର୍ତ୍ତରେ ରାଜି ଝିଅ, ସବୁ ସର୍ତ୍ତରେ ରାଜି। ତାହେଲେ ନୂଆ ବିଚାରର ନୂଆ କାହାଣୀ ଆଜିଠାରୁ ଆରମ୍ଭ ହୋଇଗଲା। କିନ୍ତୁ ଅଙ୍କଲ ଆମେ ଆସାମୀର ମନ କଥା ଜାଣିପାରିଲେନି। ମୁଁ ଯାହା ଭାବୁଛି, ମୁଁ ଯାହା କହିବି ସେ ନିଶ୍ଚିତ ରାଜି ହେବ। କିନ୍ତୁ ନିୟମ ଦୃଷ୍ଟିରୁ ତା ମନ କଥା ଜାଣିନେବାଟା ନିହାତି ଜରୁରୀ। ରାମ କହ ରାମ, ଏ ନିଷ୍ପତ୍ତିରେ ରାଜି ନା ଅରାଜି? କହ ରାମ। ମୁହ ଖୋଲିବାକୁ ନିର୍ଦ୍ଦେଶ ଦେଇ ମତେ ଧୈର୍ଯ୍ୟ ଦଉଛନ୍ତି ବାବୁ। ମଥାରେ ନାଲି ସିନ୍ଦୁର, ବେକରେ ଫୁଲମାଳ ପଡ଼ି ବଢି ପଡ଼ିବାର ଲୋକ ମଣିଷଟା ଯେତେବେଳେ ଜାଣିପାରେ ଦୁନିଆରେ ତାର କିଛି ଚିତ୍ର ବଞ୍ଚି ରହିବାର ଅଛି, ସେତେବେଳେ ସେ କଣ କିଛି କହିପାରେ? ଖାଲି ନୀରବ ଆଖିରେ ଅବିଶ୍ୱାସୀ କାହାଣୀରେ ଚାରିଆଡ଼କୁ ବଲବଲ କରି ଚାହିଁଥାଏ। ଭାବେ ସେ ସ୍ୱପ୍ନ ଦେଖୁନି ତ? ନା ରାମ, ସ୍ୱପ୍ନ ଦେଖୁନି, ଏସବୁ ସତ୍ୟ ଅବାସ୍ତବ। ହେଲେ ତତେ ଆଜି କଥା ଦେବାକୁ ପଡ଼ିବ। ଏ 5 ବର୍ଷ ଭିତରେ ଯଦି ତୁ କିଛି କୁକର୍ମ କରିବୁ, ମୋ ବିଚାରକୁ ଅବମାନନା କରିବୁ, ତତେ ପୁଣି ସେ ଆଇନ ପରିସର ଭିତରକୁ ପଠେଇ ଦିଆଯିବ। କଥା ଦେ ରାମ, କଥା ଦେ। କଥା ଦେଲି ବାବୁ। ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ଦଶ ଦିଗ ପଳାଅ। ସାକ୍ଷୀ ରଖି 33 କୋଟି ଦେବୀ ଦେବତା। ଏ ରାମ ଆଜି ନିର୍ବାଣ ସତ୍ୟ କରି ଯାଉଛି। ଏ 5 ବର୍ଷ ବନବାସ ସମୟରେ ରାମ ମଧ୍ୟ ମରିଯିବ। ତେବେ ତା ବାବୁକୁ କେବେ ହାରି ଯିବାକୁ ଦେବନି। ରାମ, କାହାକୁ କଳ୍ପନା ଦେବି ନୂଆ ଏକ ସମ୍ପର୍କରେ ନୂଆ ଏକ କାହାଣୀର ଶୁଭାରମ୍ଭ କରିବେ। ମୋ ସବୁ କୁଟୁମ୍ବଙ୍କୁ କ୍ଷମା କରି ମୋତେ ଚାକର ଭାବରେ ଗ୍ରହଣ କରିଥିବାରୁ ଆପଣଙ୍କ ପାଦ ତଳେ ଚଢ଼ଉଛି କୃତଜ୍ଞତାର ପୁଷ୍ପାଞ୍ଜଳି।
ଲବଣ୍ୟ ଲେଖିଲା ରାମର ନୂଆ ଇତିହାସ, ରାମ ବନବାସ କାହାଣୀ ଶେଷ।